ପ୍ରଧାନମନ୍ତ୍ରୀଙ୍କ ଚତୁର ଯୋଜନା। କଳିଙ୍ଗର ରାଜା କାତ୍ୟାୟନ ଭାରି ପ୍ରଶଂସାପ୍ରିୟ ଥିଲେ। ଯଦି କେହି ତାଙ୍କୁ ଦେଖା କରିବାକୁ ଆସି ତାଙ୍କର ସାମାନ୍ୟ ପ୍ରଶଂସା କରୁଥିଲେ, ତେବେ ସେ ତାଙ୍କୁ ଇଚ୍ଛା ମୁତାବକ ପୁରସ୍କାର ପ୍ରଦାନ କରୁଥିଲେ। ଦିନେ ରାଜା କାତ୍ୟାୟନ ରାଜପରିଷଦରେ ବସିଥିଲେ। ଏତିକିବେଳେ ଜଣେ ଅପରିଚିତ ବ୍ୟକ୍ତି ପରିଷଦରେ ପ୍ରବେଶ କରି କହିଲେ, ଆଜ୍ଞା ମଣିମା, ମୁଁ ଜଣେ ତୀରନ୍ଦାଜ। ମୁଁ ବହୁ ଦେଶ ଭ୍ରମଣ କରିଛି ଏବଂ ମୋର ଦକ୍ଷତା ପ୍ରଦର୍ଶନ କରିଛି। ମୁଁ ମୋର ଦକ୍ଷତା ଆପଣଙ୍କୁ ଦେଖାଇବାକୁ ଚାହେଁ। ଆପଣଙ୍କ ପରି ରାଜା ପୃଥିବୀରେ ନାହାନ୍ତି। ଆପଣ ହିଁ ମୋର ଇଚ୍ଛା ପୂରଣ କରିପାରିବେ। କାତ୍ୟାୟନ ଯେ କି ନିଜର ପ୍ରଶଂସା ଶୁଣି ଉତ୍ଫୁଲ୍ଲିତ ହୋଇଉଠୁଥିଲେ, ସେ ତାଙ୍କୁ କହିଲେ, ତୁମେ କ'ଣ ଚାହଁ ପ୍ରଥମେ ମୋତେ ଜଣାଅ। ମୁଁ ତୁମକୁ ତାହା ନିଶ୍ଚୟ ପ୍ରଦାନ କରିବି। ଆଜ୍ଞା ମଣିମା, ବାସ୍ତବରେ ଏହା କିଛି ନୁହେଁ। ବହୁଦିନରୁ ମୋର ଇଚ୍ଛା ମୁଁ ରାଜା ଭୋଗ କରୁଥିବା କ୍ଷମତା ଓ ବିଳାସ ଭୋଗ କରିବି। ଯଦି ଆପଣ 1 ମାସ ପାଇଁ ମୋତେ ରାଜସିଂହାସନରେ ବସିବାକୁ ଦେବେ, ତେବେ ମୋର ଇଚ୍ଛା ପୂରଣ ହେବ। ପରିଷଦ ବର୍ଗ ତୀରନ୍ଦାଜଙ୍କର ଏହି ଅନୁରୋଧରେ ସ୍ତମ୍ଭୀଭୂତ ହେଲେ। ରାଜା କାତ୍ୟାୟନ ସମସ୍ୟାରେ ପଡ଼ି ପ୍ରଧାନମନ୍ତ୍ରୀଙ୍କ ମୁହଁକୁ ଚାହିଁଲେ। ପ୍ରଧାନମନ୍ତ୍ରୀ ରାଜାଙ୍କଠାରୁ ଅନୁମତି ନେଇ ତୀରନ୍ଦାଜଙ୍କୁ କହିଲେ, ରାଜା ହେବା ପାଇଁ ତୁମେ ସମର୍ଥ ହେବା ଉଚିତ। ତେଣୁ ଧନୁର୍ବିଦ୍ୟାରେ ପ୍ରଥମେ ନିଜର ଦକ୍ଷତା ପ୍ରଦର୍ଶନ କର। ନିଶ୍ଚୟ, ତୀରନ୍ଦାଜ କହିଲେ। କାଲି ସକାଳେ ରାଜପ୍ରାସାଦର ପ୍ରାଙ୍ଗଣରେ ତୁମର ପରୀକ୍ଷା ନିଆଯିବ। ତୁମକୁ କ୍ରମାଗତ ଭାବରେ 3ଟି ଲକ୍ଷ୍ୟ ଭେଦ କରିବାକୁ ହେବ। ପ୍ରଧାନମନ୍ତ୍ରୀ କହିଲେ। ମୁଁ ପ୍ରସ୍ତୁତ, ତୀରନ୍ଦାଜ କହିଲେ। ପ୍ରଧାନମନ୍ତ୍ରୀ ଗୋଟିଏ ବାଳକ ମୁଣ୍ଡରେ ପିଜୁଳିଟିଏ ରଖି ବାଳକଟିକୁ 100 ମିଟର ଦୂରରେ ଠିଆ କରାଇଲେ। ଏଥର ତୀରନ୍ଦାଜଙ୍କୁ ପିଜୁଳିରେ ତୀର ଭେଦ କରିବା ପାଇଁ କହିଲେ। ତୀରନ୍ଦାଜ ମନେ ମନେ ଭାବିଲେ, ବାସ୍ ଏତିକି, ଏବଂ କୌଣସି ଅସୁବିଧା ବ୍ୟତୀତ ଲକ୍ଷ୍ୟ ଭେଦ କରିଦେଲେ। ତାପରେ ଆଉ ଜଣେ ବାଳକକୁ ପ୍ରଧାନମନ୍ତ୍ରୀ ସମାନ ସ୍ଥାନରେ ଠିଆ ହେବା ପାଇଁ କହିଲେ ଏବଂ ତାଙ୍କ ମୁଣ୍ଡରେ ପିଜୁଳିଟିଏ ରଖିଲେ। ତୀରନ୍ଦାଜ ଏଥର ମଧ୍ୟ ଅନାୟାସରେ ଲକ୍ଷ୍ୟ ଭେଦ କଲେ ଏବଂ ତାଙ୍କ ମୁହଁରୁ ଫୁଟି ଉଠୁଥିଲା ଯେ ସେ ନିଶ୍ଚୟ ସଫଳ ହେବେ। ପ୍ରଧାନମନ୍ତ୍ରୀ ତାପରେ ଆଉ ଜଣେ ବାଳକକୁ ସମାନ ସ୍ଥାନରେ ତାଙ୍କ ମୁଣ୍ଡରେ ଫଳଟିଏ ରଖି ଠିଆ ହେବାକୁ କହିଲେ। ତୀରନ୍ଦାଜ ଜଣକ ଲକ୍ଷ୍ୟ ଭେଦ କରିବା ପାଇଁ ଧନୁ ସଜାଡ଼ିଲେ, କିନ୍ତୁ କୁଣ୍ଠାବୋଧ କଲେ। ସେ ନିରାଶ ସ୍ୱରରେ କହିଲେ, ମୁଁ ଏହି ପରୀକ୍ଷାରୁ ପଛଘୁଞ୍ଚା ଦେଉଛି ଏବଂ କାହାକୁ ଶବ୍ଦଟିଏ କହିବାକୁ ସୁଯୋଗ ନ ଦେଇ ସେଠାରୁ ଚାଲିଗଲେ। ସମବେତ ଜନତା ବୁଝିପାରିଲେ ନାହିଁ ଯେ ତୀରନ୍ଦାଜ କାହିଁକି ସ୍ଥାନ ଛାଡ଼ି ଚାଲିଗଲେ। ପ୍ରଧାନମନ୍ତ୍ରୀ ହସିଦେଲେ ଏବଂ କହିଲେ, ମଣିମା, ପ୍ରଥମ 2 ବାଳକ ତୀରନ୍ଦାଜର ସମ୍ପର୍କୀୟ ନଥିଲେ, ତେଣୁ ସେ ଲକ୍ଷ୍ୟ ସ୍ଥଳରେ ଧ୍ୟାନ ଦେଇପାରିଲେ। କିନ୍ତୁ ତୃତୀୟ ବାଳକଟି ତୀରନ୍ଦାଜଙ୍କର ନିଜ ପୁଅ ଥିଲା। ସେତେବେଳେ ତାଙ୍କର ଧ୍ୟାନ ତାଙ୍କର ଲକ୍ଷ୍ୟଠାରୁ ତାଙ୍କ ପୁଅ ପ୍ରତି ଅଧିକ ରହିଲା। ତେଣୁ ସେ ଭାବିଲେ ଯେ ଯଦି ସେ ଲକ୍ଷ୍ୟଭ୍ରଷ୍ଟ ହେବେ, ତେବେ ତାଙ୍କର ପୁଅର ଅବସ୍ଥା କ'ଣ ହେବ। ରାଜା କାତ୍ୟାୟନ ପ୍ରଧାନମନ୍ତ୍ରୀଙ୍କୁ ଚତୁରତାର ସହିତ ପରିସ୍ଥିତିର ସମାଧାନ କରିଥିବାରୁ ପୁରସ୍କୃତ କଲେ। ରାଜା ସେହିଦିନଠାରୁ ଶିକ୍ଷା କଲେ ଯେ ପ୍ରଶଂସାରେ ଭାସିଯିବା ଉଚିତ ନୁହେଁ। ସେ ଏହା ପରଠାରୁ କେବଳ ଯଥାର୍ଥ ଆବଶ୍ୟକତା ପୂରଣ କଲେ।